ଭଲ ହଉ କି ମନ୍ଦ ହଉ ଜିନିଷ ଦେଖ, ଭିତରେ ପଶ, ଯେ ଭିତର ଜିନିଷଟା ଜାଣ। ଭେଣ୍ଡି ଯେତେ ବୁଢା ହୁଏ ସେତେ ଲାଡ଼ୁଆ। ବୁଢା ମାନେ ବି ଚାହୁଁଛନ୍ତି ନିଶା ମରଣ ସନିଲିୟନ ହଉ ବୋଲିକି ହେଇଯାଉ ବୋଲିକି ବୁଢା ମାନେ ବି ଚାହୁଁଛନ୍ତି। ଆଉ ଏଇଟା ମୁଁ କ'ଣଟା ଖରାପ କରିଦେଇଛି? ନିଶା ମରଣ ବୋଲିକି ଓଡ଼ିଶାର ସନିଲିୟନ ଜଣେ କହିଲା, ନିଶା ମରଣ ହେଉଛି ଆମ ଓଡ଼ିଶାର ସନିଲିୟନ ୱାନ୍। ମୁଁ କହିଦେଇଥିଲି ତ ଷ୍ଟେଜରେ ଟୁ ବୋଲିକି, କିନ୍ତୁ କହିଲା ୱାନ୍। ମୁଁ କହିଲି ଆପଣଙ୍କ ସ୍ତ୍ରୀ ଆପଣଙ୍କ ପାଖରେ ଅଛି ଛେଚିବ ପକେଇକି ଅଦା ରସୁଣ ଭଳିଆ। ମାନେ ବୁଢା ମାନେ ବି ଚାହୁଁଛନ୍ତି ନିଶା ମରଣ ସନିଲିୟନ ହଉ ବୋଲିକି ହେଇଯାଉ ବୋଲିକି ବୁଢା ମାନେ ବି ଚାହୁଁଛନ୍ତି। ଆଉ ଏଇଟା ମୁଁ କ'ଣଟା ଖରାପ କରିଦେଇଛି? ହେଇଗଲେ ତାଙ୍କର ଭେଣ୍ଡି ଯେତେ ବୁଢା ହୁଏ ସେତେ ଲାଡ଼ୁଆ। ହଁ, କଞ୍ଚା ଲଙ୍କା ଯେତେ ପାଚେ ସେତେ ରାଗ, ସେଇ ଟାଇପ୍ର। ଖରାପ ଆଡ଼କୁ ନୁହେଁ, ସେକ୍ସ ଗୋଟେ ଖରାପ ଜିନିଷ ନା? ଦେଖିବା ଭିଡ଼ିଓ ଗୋଟେ ଦେଖିକି ଗୋଟେ ଜିନିଷ ଜାଣିବା, ତାହେଲେ ଖରାପ ଜିନିଷ କି? ଖରାପ ଜିନିଷ ନୁହେଁ, ସବୁ ଦେଖୁଛନ୍ତି, ସବୁ ଦେଖୁଛନ୍ତି। ସେଇଟା କ'ଣ ଜାଣୁଛନ୍ତି କିଛି? ଗୋଟେ ଯିଏ ଗୋଟେ ଦେଖିକି ହଁ ମାନେ ସଫାସୁତୁରା ହେଇଯିବ ସେଇ ଗୋଟେ ନୁହେଁ। ଜିନିଷଟାକୁ ଦେଖ, ଭଲ ହଉ କି ମନ୍ଦ ହଉ, ଜିନିଷ ଦେଖ, ଭିତରେ ପଶ, ଯିଏ ଭିତର ଜିନିଷଟା ଜାଣ। ଥିଙ୍କିଂ ଯଦି ଯାହାର ବ୍ରେନ୍ ଥିବ ସେ ଜାଣିପାରିବ ନାହିଁ ଏଇ ଜିନିଷଟା କେମିତି କ'ଣ କ'ଣ କେମିତି ହେଇଛି ବୋଲିକି କ'ଣ ନାହିଁ। ସେଇ ଜିନିଷଟା ହେଉଛି ମୁଁ ସବୁବେଳେ ମାନେ ଏଇ ଟାଇପ୍ର ଭାବେ। ଆଉ ଟୋକା ବୁଢ଼ା ସବୁ ପାଗଳ ନିଶା ମରଣ, ଯେଉଁଠି ଶୁଣିବ ନିଶା ମରଣ। ଭଲ ହଉ କି ମନ୍ଦ ହଉ, ଜିନିଷ ଦେଖ, ଭିତରେ ପଶ, ଯିଏ ଭିତର ଜିନିଷଟା ଜାଣ। ଭେଣ୍ଡି ଯେତେ ବୁଢ଼ା ହୁଏ ସେତେ ଲାଡ଼ୁଆ। ବୁଢ଼ା ମାନେ ବି ଚାହୁଁଛନ୍ତି ନିଶା ମରଣ ସନିଲିୟନ ହଉ ବୋଲିକି ହେଇଯାଉ ବୋଲିକି ବୁଢ଼ା ମାନେ ବି ଚାହୁଁଛନ୍ତି। ଆଉ ଏଇଟା ମୁଁ କ'ଣଟା ଖରାପ କରିଦେଇଛି? ନିଶା ମରଣ ବୋଲିକି ଓଡ଼ିଶାର ସନିଲିୟନ ଜଣେ କହିଲା, ନିଶା ମରଣ ହେଉଛି ଆମ ଓଡ଼ିଶାର ସନିଲିୟନ ୱାନ୍। ମୁଁ କହିଦେଇଥିଲି ତ ଷ୍ଟେଜରେ ଟୁ ବୋଲିକି, କିନ୍ତୁ କହିଲା ୱାନ୍। ମୁଁ କହିଲି ଆପଣଙ୍କ ସ୍ତ୍ରୀ ଆପଣଙ୍କ ପାଖରେ ଅଛି ଛେଚିବ ପକେଇକି ଅଦା ରସୁଣ ଭଳିଆ। ମାନେ ବୁଢ଼ା ମାନେ ବି ଚାହୁଁଛନ୍ତି ନିଶା ମରଣ ସନିଲିୟନ ହଉ ବୋଲିକି ହେଇଯାଉ ବୋଲିକି ବୁଢ଼ା ମାନେ ବି ଚାହୁଁଛନ୍ତି। ଆଉ ଏଇଟା ମୁଁ କ'ଣଟା ଖରାପ କରିଦେଇଛି? ହେଇଗଲେ ତାଙ୍କର ଭେଣ୍ଡି ଯେତେ ବୁଢ଼ା ହୁଏ ସେତେ ଲାଡ଼ୁଆ। ହଁ, କଞ୍ଚା ଲଙ୍କା ଯେତେ ପାଚେ ସେତେ ରାଗ, ସେଇ ଟାଇପ୍ର। ଖରାପ ଆଡ଼କୁ ନୁହେଁ, ସେକ୍ସ ଗୋଟେ ଖରାପ ଜିନିଷ ନା? ଦେଖିବା ଭିଡ଼ିଓ ଗୋଟେ ଦେଖିକି ଗୋଟେ ଜିନିଷ ଜାଣିବା, ତାହେଲେ ଖରାପ ଜିନିଷ କି? ଖରାପ ଜିନିଷ ନୁହେଁ, ସବୁ ଦେଖୁଛନ୍ତି, ସବୁ ଦେଖୁଛନ୍ତି। ସେଇଟା କ'ଣ ଜାଣୁଛନ୍ତି କିଛି? ଗୋଟେ ଯିଏ ଗୋଟେ ଦେଖିକି ହଁ ମାନେ ସଫାସୁତୁରା ହେଇଯିବ ସେଇ ଗୋଟେ ନୁହେଁ। ଜିନିଷଟାକୁ ଦେଖ, ଭଲ ହଉ କି ମନ୍ଦ ହଉ, ଜିନିଷ ଦେଖ, ଭିତରେ ପଶ, ଯିଏ ଭିତର ଜିନିଷଟା ଜାଣ। ଥିଙ୍କିଂ ଯଦି ଯାହାର ବ୍ରେନ୍ ଥିବ ସେ ଜାଣିପାରିବ ନାହିଁ ଏଇ ଜିନିଷଟା କେମିତି କ'ଣ କ'ଣ କେମିତି ହେଇଛି ବୋଲିକି କ'ଣ ନାହିଁ। ସେଇ ଜିନିଷଟା ହେଉଛି ମୁଁ ସବୁବେଳେ ମାନେ ଏଇ ଟାଇପ୍ର ଭାବେ। ଆଉ ଟୋକା ବୁଢ଼ା ସବୁ ପାଗଳ ନିଶା ମରଣ, ଯେଉଁଠି ଶୁଣିବ ନିଶା ମରଣ।